ଜାଣିବା ଆସନ୍ତୁ କେଉଁ ପାପ ପାଇଁ ବ୍ୟକ୍ତିଙ୍କୁ କେଉଁ ସଜା ମିଳେ। ଗରୁଡ଼ ପୁରାଣରେ ଖରାପ ଓ ଭଲ କର୍ମର ବ୍ୟାଖ୍ୟା କରାଯାଇଅଛି। କର୍ମର ଆଧାରରେ ଆତ୍ମାକୁ ସ୍ୱର୍ଗ ଏବଂ ନରକକୁ ପଠାଯିବାର କୁହାଯାଏ। ଗରୁଡ଼ ପୁରାଣ ମୁତାବିକ ମୃତ୍ୟୁ ପରେ ଆତ୍ମାକୁ ତା'ର ପାପକର୍ମର ମୂଲ୍ୟ ଦେବାକୁ ପଡ଼େ। ଗରୁଡ଼ ପୁରାଣକୁ ସନାତନ ଧର୍ମରେ ବହୁତ ମାନ୍ୟତା ଦିଆଯାଇଅଛି। ଏହାର ସହାୟତାରେ ମଣିଷକୁ ଖରାପ କର୍ମ ଛାଡ଼ି ଭଲ କର୍ମ କରିବା ପାଇଁ ଏବଂ ଧର୍ମର ମାର୍ଗରେ ଚାଲିବା ପାଇଁ ସନ୍ଦେଶ ଦିଆଯାଇଅଛି। ଗରୁଡ଼ ପୁରାଣରେ ଭଲ ଓ ମନ୍ଦ କର୍ମର ବ୍ୟାଖ୍ୟା କରାଯାଇଅଛି ଓ ଏହାର ଆଧାରରେ ଏହା ବି କୁହାଯାଇଅଛି କେଉଁ ପାପ ପାଇଁ ବ୍ୟକ୍ତିଙ୍କୁ ମୃତ୍ୟୁ ପରେ କେଉଁ ସଜା ମିଳେ। ଗରୁଡ଼ ପୁରାଣରେ ଆହୁରି କୁହାଯାଇଅଛି ମୃତ୍ୟୁ ପରେ ମଣିଷର ଆତ୍ମା କେଉଁଠାକୁ ଯାଏ। ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ ଏକେ ବଚନକୁ ସ୍ୱାଗତ। ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଅନୁରୋଧ। ତ ଆସନ୍ତୁ ଜାଣିବା। ଯଦି କୌଣସି ବ୍ୟକ୍ତି ଅନ୍ୟର ପଇସା ଲୁଟେ ଏବଂ ପଇସାର ଧୋକାଧଡ଼ି କରେ, ତାକୁ ଯମଦୂତ ରଶିରେ ବାନ୍ଧି ପିଟି ପିଟି ନିଅନ୍ତି ଯେତେବେଳେ ପର୍ଯ୍ୟନ୍ତ ବେହୋସ ନ ହୋଇଯାଇଛି ଏବଂ ହୋସ୍ ଆସିଲେ ପୁଣି ଆହୁରି ପିଟନ୍ତି। ନମ୍ବର 2, ଯେଉଁ ଲୋକ ବଡ଼ ଗୁରୁଜନମାନଙ୍କୁ ଅପମାନ କରେ, ତାଙ୍କୁ ଛୋଟ ଭାବି ଘରୁ ତଡ଼ିଦିଏ, ଏପରି ବ୍ୟକ୍ତିଙ୍କୁ ନରକରେ ନିଆଁରେ ଫିଙ୍ଗି ଦିଆଯାଏ। ନମ୍ବର 3, ଯେଉଁ ଲୋକ ନିଜ ସ୍ୱାର୍ଥ ପାଇଁ ନିର୍ଦ୍ଦୋଷ ପ୍ରାଣୀକୁ ହତ୍ୟା କରେ, ତାକୁ ନରକରେ ବହୁତ କଠୋର ଦଣ୍ଡ ମିଳେ। ଏଭଳି ପାପୀଙ୍କୁ ଗରମ ତେଲରେ ଭଜାଯାଏ। ନମ୍ବର 4, ଯେଉଁ ପତି ପତ୍ନୀ ଜଣେ ଜଣଙ୍କର ଫାଇଦା ଉଠାନ୍ତି, ଏମାନଙ୍କର ସମ୍ପର୍କ ସେତେବେଳେ ପର୍ଯ୍ୟନ୍ତ ରୁହେ ଜଣେ ଜଣଙ୍କର ପଇସା ଫାଇଦା ଉଠାନ୍ତି, ଏପରି ଲୋକଙ୍କୁ ନରକରେ ଗରମ ଲୁହାରେ ପିଟାଯାଏ। ନମ୍ବର 5, ଯେଉଁ ଲୋକ ନିଜର ଖୁସି ପାଇଁ ଅନ୍ୟର ଖୁସି ଛଡ଼େଇ ନିଅନ୍ତି, ତାଙ୍କର ଧନ ସମ୍ପତ୍ତି ଲୁଟି ନିଅନ୍ତି, ଏପରି ଲୋକଙ୍କୁ ସାପରେ ଭର୍ତ୍ତି ଥିବା କୂଅ ମଧ୍ୟରେ ଛାଡ଼ି ଦିଆଯାଏ। ନମ୍ବର 6, ଯିଏ ନିଜର ପତି ଅବା ପତ୍ନୀ ଛାଡ଼ି ଅନ୍ୟ ସାଥିରେ ଶାରୀରିକ ସମ୍ପର୍କ ରଖନ୍ତି, ଏପରି ଲୋକଙ୍କୁ ଗରମ ହୋଇଥିବା ଲୁହା ଛଡ଼ରେ। ନମ୍ବର 7, ଏଭଳି ଲୋକ ଯିଏ ପଶୁଙ୍କୁ ବଳି ଦେବା ପରେ ତାହାର ମାଂସକୁ ଖାଆନ୍ତି, ଏଭଳି ଲୋକଙ୍କୁ ପଶୁଙ୍କ ମଧ୍ୟରେ ଛାଡ଼ି ଦିଆଯାଏ। ଏହିସବୁ ପଶୁପକ୍ଷୀ ତାଙ୍କୁ ଚିରି ଖାଇଯାଆନ୍ତି। ନମ୍ବର 8, ଏଭଳି ପୁରୁଷ ଯିଏ ମହିଳାଙ୍କ ସହିତ ଦୁଷ୍କର୍ମ କରନ୍ତି କିମ୍ବା ଶାରୀରିକ ସମ୍ପର୍କ ରଖିଲା ପରେ ଧୋକା ଦେଇ ଛାଡ଼ି ଚାଲିଯାଆନ୍ତି, ଏମାନଙ୍କୁ ନରକରେ ପଶୁ ସହିତ ଗଣନା କରାଯାଏ ଏବଂ ଝାଡ଼ା ପରିସ୍ରା ଥିବା କୂଅ ମଧ୍ୟରେ ଫିଙ୍ଗି ଦିଆଯାଏ। ନମ୍ବର 9, ଯେଉଁ ଲୋକ ପଦବୀର ଗଲତ ବ୍ୟବହାର କରି ନିର୍ଦ୍ଦୋଷ ଲୋକଙ୍କୁ ହଇରାଣ କରନ୍ତି, ଏମାନଙ୍କୁ ବୈତରଣୀ ନଦୀ କଷ୍ଟ ଭୋଗିବା ପାଇଁ ପଡ଼େ। ନମ୍ବର 10, ଯେଉଁ ଲୋକ ସିଧାସାଧା ଲୋକଙ୍କୁ ବହୁତ ହଇରାଣ କରନ୍ତି, ତାଙ୍କୁ ଏମିତି କୂଅରେ ଫିଙ୍ଗାଯାଏ ଯେଉଁଠାରେ ଖତରନାକ ପଶୁପକ୍ଷୀ ରହିଥାନ୍ତି। ତ ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ପୁଣି ଦେଖା ହେବ ଆଗ ଭିଡ଼ିଓରେ।